ଟ୍ରେନ୍ରେ କଲେ ଗର୍ବା ଡାନ୍ସ, ମହିଳାଙ୍କର ମତୁଆଲା ନୃତ୍ୟର ଚିତ୍ର ହେଉଛି ଏବେ ଭାଇରାଲ। ତେବେ ନବରାତ୍ରିର 9 ଦିନର ଏହି ପର୍ବ ସାରା ଦେଶରେ ବଡ଼ ଧୁମ୍ଧାମ୍ର ସହ ପାଳନ କରାଯାଏ। ଏହି ଅବସରରେ ସ୍ଥାନେ ସ୍ଥାନେ ଲୋକେ ଗର୍ବାର ତାଳେ ତାଳେ ନାଚିବାର ନଜର ଆସୁଛନ୍ତି, ଯାହାର ଚିତ୍ର ଏବେ ସୋସିଆଲ ମିଡିଆରେ ବି ଖୁବ୍ ଭାଇରାଲ ହେଉଛି। ତେବେ ନିକଟରେ ଏମିତି ହିଁ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ମୁମ୍ବାଇର ଏସି ଲୋକାଲ ଟ୍ରେନ୍ରେ କିଛି ମହିଳା ଝୁମି ଝୁମି ଗର୍ବା ନୃତ୍ୟ କରୁଥିବାର ନଜର ଆସିଛି। ତେବେ ଇଣ୍ଟରନେଟ୍ରେ ଭାଇରାଲ ଏହି ଚିତ୍ର ସମସ୍ତଙ୍କର ଧ୍ୟାନ ଆକର୍ଷଣ କରୁଛି। ଏହା ପୂର୍ବରୁ ମଧ୍ୟ ରେଲୱେ ଷ୍ଟେସନ ଓ ଟ୍ରେନ୍ରେ ଲୋକଙ୍କୁ ପରସ୍ପର ସହ ତାଳକୁ ତାଳ ମିଶାଇ ଗର୍ବା ନାଚୁଥିବାର ଦେଖିବାକୁ ମିଳିଥିଲା। ଏମିତିରେ କୁହାଯାଏ ମୁମ୍ବାଇର ଲୋକାଲ ଟ୍ରେନ୍ ଲୋକଙ୍କ ପାଇଁ ଲାଇଫ୍ ଲାଇନ୍ ଭାବେ ଜଣାଶୁଣା, ଯେଉଁଥିରେ ପ୍ରତିଦିନ କୋଟି କୋଟି ଲୋକ ଯାତ୍ରା କରିଥାନ୍ତି, ନିଜର ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତି। ଏହି ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କର ଟ୍ୟାଲେଣ୍ଟର ଅନେକ ଚିତ୍ର ସୋସିଆଲ ମିଡିଆରେ ୟୁଜର୍ସମାନଙ୍କ ହୃଦୟ ଜିତି ନେଇଥାଏ। ଅନେକ ସମୟରେ ଲୋକାଲ ଟ୍ରେନ୍ରେ ଦୀର୍ଘ ପଥଯାତ୍ରା କରୁଥିବା ଯାତ୍ରୀ ନିଜର ସମୟ ବିତେଇବା ପାଇଁ ଗୀତ ଗାଇବା ବା ଭଜନ କୀର୍ତ୍ତନ କରିବା ଦେଖିବା କି ଶୁଣିବାକୁ ମିଳିଥାଏ। ଏବେ ଏହି ଲୋକାଲ ଟ୍ରେନ୍ରେ ଲେଡିଜ୍ କୋଚ୍ରେ ଗର୍ବା ନୃତ୍ୟ କରିବାର ମହିଳାଙ୍କର ଭିଡ଼ିଓ ସୋସିଆଲ ମିଡିଆରେ ଧମାକା ସୃଷ୍ଟି କରୁଛି। ତେବେ ଭିଡ଼ିଓ ଦେଖୁଥିବା ୟୁଜର୍ସମାନେ ମହିଳାଙ୍କୁ ପ୍ରଶଂସା ବି କରିଛନ୍ତି। ଭିଡିଓରୁ ସମ୍ପୃକ୍ତ ମହିଳାମାନଙ୍କର ମନୋରଞ୍ଜନ ଓ ମସ୍ତିଭରା ମୁଡ୍ର ଅନ୍ଦାଜ ଲଗାଯାଇପାରେ। ଇଣ୍ଟରନେଟ୍ରେ ଭାଇରାଲ ଏହି ଚିତ୍ରକୁ ଲୋକ ଏବେ ଖୁବ୍ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିନିଧି ଟିଭି।